ଜାଣନ୍ତି ବାଇବଲ ଆପଣମାନଙ୍କୁ କିଛି କିଛି ହେବା ପାଇଁ କୁହେ, ତାହା ମୁଁ ଜଷ୍ଟ ନାମରେ କହିବି ଆଉ ସାରିବି। ଆପଣମାନେ ଯେଉଁମାନେ ଲେଖିବା ପାଇଁ ଚାହାନ୍ତି ଲେଖନ୍ତୁ, ମୁଁ ଆଠ ନଅଟା ଖାଲି ନା କହିବି। କଣ ହେବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦେଉଛି? ନମ୍ବର ୱାନ୍, ଲୁକ ନଅ ତେଇଶ ପଦ ପଢନ୍ତୁ ନାହିଁ, ଲେଖି ଚାଲନ୍ତୁ ସାରିବା। ଲୁକ ରଚିତ ସୁସମାଚାର ନଅ ଅଧ୍ୟାୟ ତେଇଶ ପଦ କଣ ହେବା ପାଇଁ ବାଇବଲ ଆମମାନଙ୍କୁ କହେ? ପ୍ରଥମ ହଉଛି ଡିସାଇପଲ, ଶିଷ୍ୟ। ଗୁଡ଼ାଏ କଥା ତ ବାଇବଲ କୁହେ, ପବିତ୍ର ହୁଅ ନମ୍ର ହୁଅ, କିନ୍ତୁ ମୁଁ ସେସବୁ କହିବା ପାଇଁ ଚାହୁଁନି। ଏସବୁ ସ୍ପେସିଫିକଲି ଲେଖା ଅଛି ଆଉ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କଥା ଆପଣମାନେ କଣ ହେବା ଦରକାର? ଡିସାଇପଲ ହୁଅନ୍ତୁ, ଶିଷ୍ୟ ହୁଅନ୍ତୁ। ଶିଷ୍ୟ କଣ ଜାଣନ୍ତି? ଶିଷ୍ୟମାନେ ସେମାନେ ଯେଉଁମାନେ କି ଯୀଶୁଙ୍କ ପଛରେ ଯାଉଥିବେ, ଶିଖୁଥିବେ, ପାଳନ କରୁଥିବେ, ବାଇବଲ ଶିଖୁଥିବେ, ବାଇବଲକୁ ପାଳନ କରୁଥିବେ, ଏମାନେ ହେଉଛନ୍ତି ଶିଷ୍ୟ। ନମ୍ବର ୱାନ୍। ନମ୍ବର ଟୁ, ଆପଣମାନଙ୍କୁ ବେବ ହେବା ପାଇଁ ବାଇବଲ କୁହେ, ମାନେ କଣ ସେଟା ଓଡ଼ିଆରେ ଶିଶୁ, ଶିଶୁ ହେବା ପାଇଁ ବାଇବଲ କୁହେ। ବହୁତ ସୁନ୍ଦର ଲେସନ ଅଛି ଶିଶୁ, ମୁଁ କହିବି ଲାଇଫ ବିଷୟକୁ ଷ୍ଟଡିରେ ମୁଁ କହିବି ଶିଶୁ ବିଷୟ। ଶିଶୁର ଗୋଟେ କ୍ୟାରେକ୍ଟର ଶୁଣନ୍ତୁ, ଶିଶୁ ପରି ହୁଅ ବୋଲି ଲେଖା ଅଛି ନା ମାଥିଉ ଅଠର ତିନି। ଶିଶୁ ପରି ଯେଉଁମାନେ ହେବେ ସେମାନଙ୍କ ଠାରୁ ଆଉ ବଢିଆ ଜୀବନ କାହାର ନାହିଁ। ଶିଶୁକୁ ଆପଣ ଗୋଟେ ଛୋଟିଆ ପିଲା ପାଖକୁ ଯିବେ ସକାଳ ଆଠଟା ବେଳକୁ, ଯାଇକି ଗେଲରେ ତାର ଗାଲକୁ ଗୁଲୁଗୁଲିଆ ଗାଲକୁ ଚିମୁଟି ଦେବେ, କାନ୍ଦିବ ପିଲା, କାନ୍ଦିବ କି ନାହିଁ? ଆଉ ବେଶୀ ନାହିଁ, ଗୋଟେ ଘଣ୍ଟାଟେ ପରେ ଯିବେ ତା ପାଖକୁ, ଯାଇକି ଏମିତି ଡାକିବେ, ପଳେଇ ଆସିବ, ରାଇଟ? ଶିଶୁର ସ୍ୱଭାବ ଆମମାନଙ୍କ ଠାରେ ଦେଖା, ମାନେ କିଛି ଯଦି କେହି ଆମମାନଙ୍କୁ କରିଦେଇଛନ୍ତି ତାର ମାଇଣ୍ଡରେ ରେକର୍ଡରେ ବି ସେଟା ନାହିଁ। ଗୋଟେ ଚକୋଲେଟ ଦେଇ ଡାକିଦେବେ ପିଲାକୁ, ଫଟ କରି ପଳେଇ ଆସିବ, ହସି ପକେଇବ, ମାନେ ତାର ମାଇଣ୍ଡରେ କିଛି ମାନେ ନାହିଁ। କଣଟା ନାହିଁ? ଶତ୍ରୁତା ନାହିଁ, ଦୁଃଖ ନାହିଁ, ତିକ୍ତ ନାହିଁ, ଘୃଣା ନାହିଁ, ଅମିଳନ ଭାବ ନାହିଁ, କିଛି ନାହିଁ। ଏସବୁ କାହାଠାରୁ ଶିଖିବା? ଶିଶୁଠାରୁ। ଓକେ, ବେଶୀ ସମୟ ମୁଁ ନେବି ନାହିଁ, ଟାଇମ ହେଲାଣି। ପ୍ରଥମ ହେବା ଶିଷ୍ୟ ପରି ହେବା ପାଇଁ ବାଇବଲ କୁହେ, ଦ୍ୱିତୀୟରେ ଆମମାନଙ୍କୁ ଶିଶୁ ପରି ହେବା ପାଇଁ ବାଇବଲ କୁହେ ମାଥିଉ ଅଠର ତିନି, ତୃତୀୟରେ ଇଣ୍ଟରସେସର ହେବା ପାଇଁ ବାଇବଲ କୁହେ, ମଧ୍ୟସ୍ଥ। ପଦପର୍ବ ଦେଖିବା ପାଇଁ ମତେ ଟିକେ ମନେ ପଡ଼ୁନାହିଁ, ହିତୋପଦେଶରେ ଲେଖା ଅଛି, ଜଣ ସାହାଯ୍ୟ କରିବେ କି? ୟେସ୍, ଏଗାର ଅଧ୍ୟାୟ ହିତୋପଦେଶ ଏଗାର ଅଧ୍ୟାୟ ପଚିଶ ପଦ, ଇଣ୍ଟରସେସର ହେବା ପାଇଁ, ମଧ୍ୟସ୍ଥି ହେବା ପାଇଁ ବାଇବଲ ଆମମାନଙ୍କୁ କୁହେ। ଆଉ ମଧ୍ୟ ଆମେ ପଦପର୍ବ ଦେଖିପାରିବା, କିନ୍ତୁ ମୁଁ କହିବା ପାଇଁ ଚାହୁଁନି, ଆପଣମାନେ ଜଷ୍ଟ ଲେଖି ନୋଟ୍ କରି ରଖିଥାନ୍ତୁ। ମୁଁ ହିନ୍ସ ଦେବା ପାଇଁ ଯାଉଛି, ବାଇବଲ ଏଇ ଏଇ ବିଷୟ ଜାଣିବା ନିମନ୍ତେ ବାଇବଲ ପଢିବା ଦରକାର, ଏଇଟା ହଉଛି ନିଜ ବିଷୟରେ। ଆମକୁ ଆମମାନଙ୍କୁ କଣ ହେବା ପାଇଁ ବାଇବଲ କହୁଅଛି? ତିନି ନମ୍ବର ହଉଛି ଇଣ୍ଟରସେସର, ଚାରି ନମ୍ବର ହଉଛି ବାକ୍ୟର କର୍ମକାରୀ ଯାକୁବ, ଚାରି ନମ୍ବର ହଉଛି ବାକ୍ୟର କର୍ମକାରୀ ଯାକୁବ। କେତେ? ପ୍ରଥମ ଅଧ୍ୟାୟ ତହିଁର କୋଡ଼ିଏ ପଦ, ସରି ବାଇଶ ପଦ। ପାଞ୍ଚରେ ଜ୍ଞାନୀ ହେବା ପାଇଁ ବାଇବଲ ଆମମାନଙ୍କୁ କୁହେ, ଜ୍ଞାନୀ ହୁଅ, ସତ୍ ବିଷୟରେ ଜ୍ଞାନୀ ହୁଅ ବୋଲି ଲେଖା ଅଛି, ରମ୍ୟ ସହଳ ନ। ତାପରେ କଣ ହେବା ପାଇଁ ବାଇବଲ କୁହେ? ପୂର୍ଣ୍ଣ ବୟସ୍କ ପୁରୁଷ ହେବା ପାଇଁ ବାଇବଲ କୁହେ, ପୂର୍ଣ୍ଣ ବୟସ୍କ ପୁରୁଷ, ଯେଉଁମାନଙ୍କୁ ପ୍ରଭୁ ଯୀଶୁ ନେବା ପାଇଁ ଆସୁଛନ୍ତି ସିଦ୍ଧ ମଣ୍ଡଳୀ। ଏପିସୋଡ ଦୁଇ ତେର, ଏପିସେ ମଣ୍ଡଳୀକୁ ପାଉଲଙ୍କ ପତ୍ର ଦୁଇ ଅଧ୍ୟାୟ ତେର, ଏଇଟା ଥିଲା ଛ ନମ୍ବର, ସାତ ନମ୍ବର ବିଜୟୀ ହେବା ପାଇଁ ବାଇବଲ କୁହେ, ପ୍ରକାଶିତ ବାକ୍ୟରେ ଲେଖା ଅଛି ଦୁଇ ଅଧ୍ୟାୟ ତିନି ଅଧ୍ୟାୟ, ବିଜୟୀ ହେବା ପାଇଁ ବାଇବଲ କୁହେ। ଆଠ ନମ୍ବର ଯୋଦ୍ଧା ହେବା ପାଇଁ ବାଇବଲ କୁହେ, ଯୋଦ୍ଧା, ୱାରିୟର, ଯୋଦ୍ଧା, ପ୍ରାର୍ଥନାର ଯୋଦ୍ଧା ଇତ୍ୟାଦି ପ୍ରକାର ଯୋଦ୍ଧା, ଏଫିସିଓ ଛ ଆପଣମାନେ ଜାଣନ୍ତି। ନଅ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଯୀଶୁଙ୍କ ପରି ହେବା ପାଇଁ ବାଇବଲ କୁହେ, ଫର୍ଷ୍ଟ ଜନ୍ ଦୁଇ ଛ, ପ୍ରଥମ ଜନ୍ ଦୁଇ ଛ।
ଆଉ ଇନୋସେଣ୍ଟ ହେବା ପାଇଁ ମତେ ବାଇବଲ କୁହେ ଏପରି ଗୁଡ଼ାଏ କଥା ବାଇବଲ କୁହେ ମୁଁ ଜଷ୍ଟ ଆପଣମାନଙ୍କୁ ଆଇଡିଆ ଦେଲେ କି ବାଇବଲ ଆମେମାନେ ନିଜକୁ ଜାଣିବା ପାଇଁ ନିଜର କର୍ତ୍ତବ୍ୟ ସମୂହକୁ ଜାଣିବା ପାଇଁ ସେସବୁ ଖୋଜିବା ପାଇଁ ଲେଖିବା ପାଇଁ ବୁଝିବା ପାଇଁ ମାନିବା ପାଇଁ ବାଇବଲ ପଢିବା